ପ୍ରଥମେ କଟକ ଆଉ ଏବେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଇରମ ସେବା ସମବାୟ ସମିତି ପୁଣି ସମବାୟ ସମିତିରେ ଘୋଟାଲା ସାମ୍ନାକୁ ଆସିଛି। ଯେଉଁ ସମ୍ପାଦକ ଅଛନ୍ତି, ଯେଉଁ ସୋସାଇଟିର ସମ୍ପାଦକ ଅଛନ୍ତି, ସେ ବ୍ୟକ୍ତିଗତ ଭାବେ ଯେଉଁଭଳି ହିସାବରେ ଚାଷୀଙ୍କ ନାମରେ ଜାଲ ଋଣ କରିକି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଛନ୍ତି, ଏକଥା ଆମେ କହୁନୁ। ଆମ ପାଖରେ ଇଏ ଯେଉଁ ଦସ୍ତାବିଜ ଆମ ପାଖରେ ପହଞ୍ଚିଛି ବର୍ତ୍ତମାନ, ଇଏ ଦସ୍ତାବିଜର ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ ରହିଛି ଯେ କି ଯେଉଁ BBCB ବ୍ୟାଙ୍କ ତାଙ୍କର ଯେଉଁ ଡିପାର୍ଟମେଣ୍ଟ ଯେଉଁ ବିଭାଗ ଅଛି ତାଙ୍କ ତରଫରୁ ସେମାନେ 17-18 ମସିହାରେ ପାଖାପାଖି 30 ଲକ୍ଷ ଟଙ୍କାର ଯେଉଁ ଦୁର୍ନୀତି ହୋଇଛି, ଖୋଦ ସମ୍ପାଦକ ଦୁର୍ନୀତି କରିଛନ୍ତି, ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ଆଉ ଏଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦୀର୍ଘ ବର୍ଷ ବିତି ଯାଇଥିଲେ ବି ସମ୍ପାଦକ ମହାଶୟ ଜଣକ ଯେଉଁ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ନେଇକି ବାହାରେ ଟ୍ରିଟମେଣ୍ଟ ହେଉଛନ୍ତି ଶୁଣିବାକୁ ମିଳୁଛି, କିନ୍ତୁ ସେ ସେହି ପଦବୀରେ ବର୍ତ୍ତମାନ ସୁଦ୍ଧା ସ୍ଥାପିତ ଅଛନ୍ତି। କ'ଣ ପାଇଁ ବିଭାଗ ପକ୍ଷରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି? ଯଦି BBCB ବ୍ୟାଙ୍କ ପକ୍ଷରୁ ତାଙ୍କୁ ଏ ଅଡ଼ିଟ୍ ରିପୋର୍ଟ ଦିଆଯାଇଥିଲା, ଅଡ଼ିଟ୍ରେ ସମ୍ପୂର୍ଣ୍ଣ ଭାବେ ଦର୍ଶାଯାଇଛି ପାଖାପାଖି 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସେ ଦୁର୍ନୀତିରେ ସାମିଲ ଅଛନ୍ତି, ବିଭିନ୍ନ ପ୍ରକ୍ରିୟାରେ ସେ ଚାଷୀଙ୍କ ଋଣ ଜାଲ କରିକି ଟଙ୍କା ହଡ଼ପ ହୋଇଥାଉ, କିମ୍ବା ଯେଉଁ ଅଫିସ୍ ବିଲ୍ଡିଂ କଥା ହୋଇଥାଉ, କିମ୍ବା ଅନ୍ୟ ଯେକୌଣସି ଘଟଣା ଉପରେ ହୋଇଥାଉ, ସବୁ ପ୍ରକାର ବିଭାଗରେ ସେ ପାଖାପାଖି 30 ଲକ୍ଷ ଟଙ୍କା ଦୁର୍ନୀତି ଆସିଛି। ଇଏ ସମ୍ପୂର୍ଣ୍ଣ ଭାବେ ଇଏ ଦସ୍ତାବିଜରେ ତାଙ୍କର ଯେଉଁ ଅଡ଼ିଟ୍ ରିପୋର୍ଟ ଆସିଥିଲା 17-18 ମସିହାରେ ଏଥିରେ ଉଲ୍ଲେଖ ଅଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କାହିଁକି ବର୍ତ୍ତମାନ ସୁଦ୍ଧା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି? କାହିଁକି ସେ କ'ଣ ପାଇଁ ତାଙ୍କ ଉପରେ କାହାର ହାତ ଅଛି, ତାଙ୍କ ଉପରେ କାହାର ଏମିତି ଏତେ ବଡ଼ ହାତ ରହିଛି ଯେଉଁଥିପାଇଁ ତାଙ୍କ ଉପରେ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଡରୁଛନ୍ତି? ତ ସିଧାସଳଖ ଆମେ ବର୍ତ୍ତମାନ ସେଇ ସୋସାଇଟିର ସାମ୍ନାରେ ରହିଛୁ, ଆମ ପାଖରେ କିଛି ଚାଷୀ ଅଛନ୍ତି, ସିଧାସଳଖ ତାଙ୍କ ପାଖରୁ ମତାମତ ନେବା। ଇଏ ଯେଉଁ ବର୍ତ୍ତମାନ ଯେଉଁ ଆପଣମାନେ ଅଭିଯୋଗ କରୁଛନ୍ତି ଆଜି, ଇଏ ଦୁର୍ନୀତି ଯେଉଁ ଆସିଛି, ଏ ଦୁର୍ନୀତି କେଉଁ ଭଳିଆ ସାମ୍ନାକୁ ଆସିଲା, କେମିତି କ'ଣ ଜାଣିଲେ, ଆଉ ସବୁ କେତେ ମସିହାର ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ପାଖାପାଖି ଯେଉଁ ସୋସାଇଟିର ସେକ୍ରେଟାରୀ ହଡ଼ପ କରୁଛନ୍ତି? ଆଜ୍ଞା, ଏ କଥା ମୋ ବାପା କିରୋଦ କୁମାର ମହାପାତ୍ର ଏଥିରେ ପ୍ରେସିଡେଣ୍ଟ ଥିଲେ ଆଗରୁ, ସେତେବେଳେ ସେ ଫଣିଭୂଷଣ ପାଣି ବୋଲି ଜଣେ ସେ 100 ଟଙ୍କା ଲୋନ୍ ନେଉଥିଲା ବେଳେ ପାଖରେ ଶୂନଟେ ଲେଖି ଦେଇକି 1000 ଟଙ୍କା ଲୋନ୍ ନେଇକି 900 ଟଙ୍କା ଇନକମ୍ କରୁଥିଲେ, ତାକୁ ବାପା ଧରିଥିଲେ। ତାପରେ ମୁଁ ଏବେ ବାପା ତାକୁ ନାହାନ୍ତି, ଏବେ ଯେତେବେଳେ ମୋତେ ପବ୍ଲିକ ଋଣୀ ସଭ୍ୟସଭ୍ୟାମାନେ କହିଲେ ବାପା ତ ଚାଲିଗଲେ, ଆମେ ଦୁଃଖ ବୁଝୁଥିଲେ, ଆପଣ ଟିକିଏ ମଥା ପୁରନ୍ତୁ ଯେ ଆମେ ଏଇଭଳି ଟର୍ଚର୍ ହେଉଛୁ, କ'ଣ ହେଇଛି ଘଟଣା। ସେଠୁ ମୁଁ ବାଇଦେ ବାଇ ତା ଭିତରେ ପଶିଲି ରିଲାଏନ୍ସ ସୋର୍ସରୁ ଅଡ଼ିଟ୍ ରିପୋର୍ଟଟା କାଢ଼ିଲା ବେଳେ ସେଥିରେ ଲେଖା ହେଇଛି 30,97,821 ଟଙ୍କା ସେୟାର ମନି, ଫଲ୍ସ ଲୋନ୍, ପବ୍ଲିକ ଇଣ୍ଟରେଷ୍ଟ ମନି ଆଉ ଇତ୍ୟାଦି ETC ତାକୁ ସବୁ ହଡ଼ପ କରିଛନ୍ତି। ତାପରେ ମୁଁ ତା ଭିତରେ ଆହୁରି ପଶିବାକୁ ଚାହିଁଲି, ତାକୁ କହିଲି, ଦେଖିଲି କ'ଣ କ'ଣ ଆଉ ଲାକୁନା ଅଛି, ତାକୁ ପଶିକି ଆଉ ପିଟିସନ୍ ଆମେ ସଭ୍ୟସଭ୍ୟାମାନେ ପିଟିସନ୍ ତାଙ୍କ ହାୟର ଅଥରିଟି କଲୁ, କିନ୍ତୁ ହାୟର ଅଥରିଟି ଏଥିରେ ଇନଭଲ୍ଭ, ବ୍ରାଞ୍ଚ ମ୍ୟାନେଜରଙ୍କୁ ଏହା ପୂର୍ବରୁ ସାକ୍ଷାତକାର ନିଆଯାଇଥିଲା, ବ୍ରାଞ୍ଚ ମ୍ୟାନେଜର କହୁଛନ୍ତି ଯେ ତାଙ୍କୁ ସୁଯୋଗ ଦିଆହେଇଛି, ସେ ଉକ୍ତ ପଦବୀରେ ସେ ଅଛନ୍ତି, ତାଙ୍କୁ ସୁଯୋଗ ଦିଆହେଉଛି ରିକଭରି ପାଇଁ। ମୋ କହିବା କଥା, ଜଣେ ମିସ୍ଅପରେସନ୍ କଲା ପରେ ସେ କନଫ୍ଲିକ୍ଟ ହେଲା, କନଫ୍ଲିକ୍ଟ ହେଲା ପରେ ତାପରେ କାର୍ଯ୍ୟାନୁଷ୍ଠାନ ହେବା କଥା, କାର୍ଯ୍ୟାନୁଷ୍ଠାନ କରି ତାକୁ ପ୍ରଶ୍ରୟ ଦେବା, ମାନେ ମୂଳଠୁ ଅଗ ପର୍ଯ୍ୟନ୍ତ ହାୟର ଅଥରି ପର୍ଯ୍ୟନ୍ତ ଇନଭଲ୍ଭ ଏଥିରେ, କାରଣ ଗୋଟା କୋଟି ଟଙ୍କାର ପାଖାପାଖି ହଡ଼ପ ହେଇଛି, ଧରନ୍ତୁ କେଉଁ କେଉଁ ହଡ଼ପ ତାର ଦିଗ ଗୁଡ଼ା ସବୁ ଫଲ୍ସ ଲୋନ୍, ମିଛରେ ପୋଲଟ୍ରି ଲୋନ୍, ଟ୍ରାକ୍ଟର ଲୋନ୍, କୁକୁଡ଼ା ଲୋନ୍ ଏସବୁ ଦିଆହେଇଛି, ସେୟାର ମନିକି ରଖାହେଉଛି, ତାକୁ ଇଣ୍ଟରେଷ୍ଟ ଲୋକଙ୍କୁ ଦିଆହେଉନି। ବଡ଼ କଥା ହେଲା, ଆପଣ ଯାଇକି ଧରନ୍ତୁ ଆମେ ଯିବୁ ଲୋନ୍ ସୁଝିବାକୁ, ସେଇ ତତ୍କ୍ଷଣାତ୍ ସେ ରିସିପ୍ଟ ଦେବେ ନାହିଁ, ପଛରେ ସମସ୍ତେ ଜାଣିଛନ୍ତି ଏଟା ପଛରେ ଆସିବେ, ପଛରେ ଆସି କ'ଣ ନା ପଛରେ ଆସି ରିସିପ୍ଟ ନେଇଯିବୁ, କ୍ରେଡ଼ିଟ୍ ଲିମିଟ୍ ବ୍ଲାଙ୍କ ଫର୍ମରେ ସିଗ୍ନେଚର୍ କରିନେବା, ଚେକ୍ରେ ବ୍ଲାଙ୍କ ଫର୍ମରେ ସିଗ୍ନେଚର୍ କରିନେବା, ଏସବୁ କରିକି ତାଙ୍କର ଆଜି ବି ବର୍ତ୍ତମାନ ଯଦି ସର୍ଚ୍ଚ କରାଯାଏ ତାଙ୍କ ଭିତରେ ପାସ୍ବୁକ୍ ଚେକ୍ବୁକ୍ ଲୋକଙ୍କର ବାହାରିବ, କିନ୍ତୁ ଲୋକ ତ ଲୋନ୍ ନେଇତେ ଆସିଲେ ତାକୁ ସାଙ୍ଗେ ସାଙ୍ଗେ ଦେବ ରିସିପ୍ଟ, ଯଦି କମ୍ପ୍ୟୁଟରାଇଜ୍ଡ ହୁଅନ୍ତା ଲୋକମାନେ ଟିକିଏ ସୁବିଧା ପାଆନ୍ତେ। ବଡ଼ ଦୁଃଖର ବିଷୟ, ବହୁତ ପିଟିସନ୍ ହେଲାଣି, 9, 15, 14, 11 ଫାଷ୍ଟ ପିଟିସନ୍ କରାଯାଇଥିଲା DRAR ରେଜିଷ୍ଟର ସମସ୍ତଙ୍କୁ ଭିଜିଲାନ୍ସକୁ, ତାପରେ ପୁଣି 24-12 ପିଟିସନ୍ କରାହେଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, ବରଂ ଚୁରା ହାତରେ ଚାବିକାଠି, ଅଲ୍ ଆର୍ ଇନଭଲ୍ଭ, କେହି ଜଣେ ମିସ୍ଅପରେସନ୍ କରିପାରିବନି, ଗୋଟେ ସଂସ୍ଥାର କେହି ଜଣେ ମିସ୍ଅପରେସନ୍ କରିପାରିବନି, କାରଣ ଜଣେ ଯେତେବେଳେ ଲେଜର୍ କରିବ, ଜଣେ କ୍ୟାସ୍ବୁକ୍ କରିବ ଇତ୍ୟାଦି, ପ୍ରତ୍ୟେକ ପାରାଫାନାଲିଆ ପ୍ରୋସିଡ଼ର ଅଛି, ଜଣେ ସେକ୍ରେଟାରୀ କ'ଣ ଲାଇବୁଲ, ସେକ୍ରେଟାରୀ ନାଁରେ କହୁଛନ୍ତି, କିନ୍ତୁ ସେକ୍ରେଟାରୀ କେବେ ଏତିକି ଟଙ୍କା ଖାଇନଥିବ, ସମସ୍ତେ ଇନଭଲ୍ଭ ଏଥିରେ। ତେଣୁ ଆମର ଦାବି ହେଉଛି, ଇଏ ଯେଉଁ ଆମେ ଯେଉଁ ପିଟିସନ୍ କରୁଛୁ ସେମାନଙ୍କୁ, ଜଣେ କନଫ୍ଲିକ୍ଟ ହେଲା ବା ତାକୁ ଟର୍ମିନେଟ୍ କରିବା କଥା, ସେ ପୋଷ୍ଟରୁ ଟର୍ମିନେଟ୍ କରିବା କଥା, ପ୍ରଶାସନ ବା ଉଚ୍ଚ ପଦସ୍ଥ ଅଧିକାରୀ ଆଜି ପର୍ଯ୍ୟନ୍ତ ନିରବ କେମିତି ଅଛନ୍ତି? ଇରମ ସେବା ସମବାୟ ସମିତିରେ ଯେଉଁ 30,97,000 ଟଙ୍କାର ଯେଉଁ ଘୋଟାଲା ହେଇଛି, ଯେଉଁ ହେରଫେର ହେଇଛି, ଏ ହେରଫେର
ଗ୍ରାମବାସୀ କିମ୍ବା ଚାଷୀ କହୁନାହାନ୍ତି, ତାଙ୍କ ବିଭାଗୀୟ ଅଧିକାରୀ ଏ ତଦନ୍ତ ରିପୋର୍ଟ ଦେଇଛନ୍ତି ଯେ ଏଥିରେ ସୋସାଇଟିର ସେକ୍ରେଟେରୀ ଏବଂ ତାଙ୍କ ସହିତ ସହଯୋଗୀ କର୍ମଚାରୀମାନେ ଏ ଭାଗିଦାରୀରେ ଇଏ ପ୍ରକାର ହେରଫେରି ହୋଇଛି ଏବଂ ଇଏ ଅଡିଟ୍ ରିପୋର୍ଟ ଆଧାରରେ ଯେତେବେଳେ ଉଚ୍ଚସ୍ତରୀୟ ତଦନ୍ତ ଗ୍ରାମବାସୀ ଏବଂ ଚାଷୀମାନଙ୍କ ଦ୍ୱାରା କରାଯାଇଛି, ଆଜି ଭିଜିଲାନ୍ସ ବିଭାଗରେ ମଧ୍ୟ ଇଏ ଅଭିଯୋଗ ଯାଇକି ପହଞ୍ଚିଛି, କିନ୍ତୁ ଆଜି କାର୍ଯ୍ୟାନୁଷ୍ଠାନ ଶୂନ। କହିବାକୁ ଗଲେ ଯେ ଏଇ 30 ଲକ୍ଷ ପୂର୍ବରୁ, ଏଇ ଯେଉଁ 30 ଲକ୍ଷ ଅଡିଟ୍ର ପୂର୍ବରୁ ଅଡିଟ୍ର 30 ଲକ୍ଷ ପୂର୍ବରୁ ମଧ୍ୟ ସୋସାଇଟି ସେକ୍ରେଟେରୀଙ୍କ ନାମରେ ବାଲେଶ୍ୱର ଭିଜିଲାନ୍ସ ବିଭାଗ ତରଫରୁ ଏକ ମାମଲା ରୁଜୁ ହୋଇଛି। ଉକ୍ତ ମାମଲାରେ ଯେଉଁ ଭଦ୍ରକ ଯେଉଁ ଭିଜିଲାନ୍ସ ବିଭାଗର ୟୁନିଟ୍ କାର୍ଯ୍ୟାଳୟରେ ଯେଉଁ ଅଫିସର ରହିଛନ୍ତି, ସେ ଅଫିସର ମଧ୍ୟ ଚାର୍ଜସିଟ୍ ଦାଖଲ କରିଛନ୍ତି। 5 ଲକ୍ଷରୁ କେତେ ଟଙ୍କା ଏକ ତଦନ୍ତ ଭିତ୍ତିକ ଆଧାରରେ ଏଠି ଯେଉଁ ସୋସାଇଟିର ସେକ୍ରେଟେରୀ ଅଛନ୍ତି, ସିଏ ମଧ୍ୟ ହାଇକୋର୍ଟଙ୍କ ଦ୍ୱାରା ବେଲ୍ ପ୍ରାପ୍ତ କରି ତା ପରବର୍ତ୍ତୀ ପର୍ଯ୍ୟାୟରେ ଭିଜିଲାନ୍ସ ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିଛି। ତା ମଧ୍ୟ ଏବେ ବାଲେଶ୍ୱର ସ୍ପେଶାଲ ଭିଜିଲାନ୍ସ କୋର୍ଟରେ ବିଚାରାଧୀନ ଅଛି। କିନ୍ତୁ କଥା ହେଉଛି ଏଇଆ ଯେ ଗୋଟେ ମକଦ୍ଦମା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଏକ 30,97,000 ଟଙ୍କାର ଅଡିଟ୍ ରିପୋର୍ଟରେ ପୁଣି ମଧ୍ୟ ତାଙ୍କ ବିରୁଦ୍ଧରେ ଏ ପ୍ରକାର ଏଭିଡ଼େନ୍ସ ଆସିଛି। ଆଜି ପର୍ଯ୍ୟନ୍ତ ସେ ବିବିସିସି ବ୍ୟାଙ୍କର ଉଚ୍ଚ ପଦସ୍ଥ ଅଧିକାରୀ ହୁଅନ୍ତୁ କି ଭିଜିଲାନ୍ସ ବିଭାଗ ହଉ, ତଦନ୍ତ କରି ତାଙ୍କୁ କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଯଦି ଆଗାମୀ ଦିନରେ ବାଲେଶ୍ୱର ଭିଜିଲାନ୍ସ ଏବଂ ଯେଉଁ ବିବିସିସି ବ୍ୟାଙ୍କର କର୍ତ୍ତୃପକ୍ଷମାନେ ଏଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆମେ କଟକ ଭିଜିଲାନ୍ସ ସେଲ୍ର ଦ୍ୱାରସ୍ଥ ହବୁ, ଦରକାର ପଡ଼ିଲେ ତାଙ୍କ ବିରୁଦ୍ଧରେ ଆମେ ହାଇକୋର୍ଟରେ ମଧ୍ୟ ଦ୍ୱାରସ୍ଥ ହବୁ। ବର୍ତ୍ତମାନ ଦୀର୍ଘ ଦିନ ଧରିକି ଜଣାପଡ଼ୁଛି ଯେ ସମ୍ପାଦକ ମହୋଦୟ ସୋସାଇଟିରେ ଅନୁପସ୍ଥିତ ରହୁଛନ୍ତି, ୟାକୁ କେଉଁଭଳି ହିସାବରେ ଦେଖୁଛନ୍ତି? ତାଙ୍କର ଦେହ ଅସୁସ୍ଥ, ସେ ହେଉଛି ତାଙ୍କର ବ୍ୟକ୍ତିଗତ ମାମଲା, କିନ୍ତୁ ସୋସାଇଟି ହେଉଛି ଚାଷୀମାନଙ୍କୁ ନେଇକି, ଏ ହେଉଛି ପବ୍ଲିକ ମନି, ଇଏ ହେଉଛି ପବ୍ଲିକ ଲୋକମାନଙ୍କ ସେବା ପାଇଁ ଇଏ ହେଉଛି ସେବା ସମବାୟ ସମିତି। ତାଙ୍କର ବ୍ୟକ୍ତିଗତ କାରଣରୁ ସିଏ ଆଜି 30 ଲକ୍ଷ ଟଙ୍କା ନେଇଛନ୍ତି ବୋଲି ନିଜେ ଆଡମିଟ୍ କରୁଛନ୍ତି, କାହିଁକିନା ଯେତେବେଳେ ବିବିସିସି ବ୍ୟାଙ୍କର ଅଡିଟ୍ ରିପୋର୍ଟ କହୁଛି ସେ 30 ଲକ୍ଷ ନେଇଛନ୍ତି, ତାଙ୍କୁ ମ୍ୟାନେଜରଙ୍କୁ ଆମେ ଯେତେବେଳେ ପଚାରିଲୁ, ମ୍ୟାନେଜର କହୁଛନ୍ତି ରିକଭରି ହେବ, ରିକଭରି ହେବ ମାନେ ସିଏ ଏତିକି ଟଙ୍କା ରିକଭରି କଲେଣି, ତା ମାନେ ସେ ନିଶ୍ଚିତ ଭାବରେ ଏଥିରୁ ପ୍ରମାଣିତ ହେଲା ସିଏ ନିଶ୍ଚିତ ଭାବରେ ଦାୟୀଦାର। ସେଥିପାଇଁ ସିଏ ଯାଇକି ଯେଉଁ ଚୋରି କରିଛନ୍ତି, ଚୋରି କରିଲା ପରେ ଚୋରିର ଧରା ପଡ଼ିଲା ପରେ ଚୋରିର ପଇସାଟାକୁ ଯାଇକି ଦାଖଲ କରିବା ମାନେ କ'ଣ? ସେ ତ ନିଜେ ଚୋର, ସେ ନିଜେ ପ୍ରମାଣିତ କରୁଛନ୍ତି, ଆମେ ପ୍ରମାଣିତ କରୁନୁ, ସେ ନିଜେ ପ୍ରମାଣିତ କରୁଛନ୍ତି ଯେ ଚୋରିର ଅର୍ଥକୁ ନେଇକି ସୁଝୁଛନ୍ତି, ଚୋରି ପୁଣି ଅଡିଟ୍ ରିପୋର୍ଟରେ ଧରା ପଡ଼ିଲା ପରେ। ତେଣୁ ନିଜେ ଆମେ ଚାହୁଁଛୁ ଯେ ବାଲେଶ୍ୱର ଭିଜିଲାନ୍ସ ବିଭାଗକୁ ଯେଉଁ ରିପୋର୍ଟ ଯାଇଛି, ଆମେ ଗଣମାଧ୍ୟମ ପ୍ରତିନିଧିଙ୍କ ଦ୍ୱାରା ଆମେ ଜଣାଇଦେବା ପାଇଁ ଚାହୁଁଛୁ ଯେ ଯଦି ବିବିସିସି ବ୍ୟାଙ୍କର ଉଚ୍ଚପଦସ୍ଥ କର୍ତ୍ତୃପକ୍ଷ ଏବଂ ଭିଜିଲାନ୍ସ ବାଲେଶ୍ୱର ଡିଭିଜନ ବାଲେଶ୍ୱର ଏହାର ତଦନ୍ତ ନ କରେ, ତାହେଲେ ଆମେ କଟକ ସେଲ୍ ଭିଜିଲାନ୍ସର ଦ୍ୱାରସ୍ଥ ହେବୁ, ଦରକାର ପଡ଼ିଲେ ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ ହେବୁ। ନିଶ୍ଚିତ ଭାବେ ଯେଉଁଭଳିଆ ଘଟଣା ସାମ୍ନାକୁ ବର୍ତ୍ତମାନ ଆସିଛି, ଚାଷୀମାନେ ବର୍ତ୍ତମାନ ଉତ୍ତେଜିତ ଅବସ୍ଥାରେ ରହିଛନ୍ତି, କାହିଁକିନା ତାଙ୍କର ଯେଉଁ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ତାଙ୍କର ଯେଉଁ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାକୁ ହଡ଼ପ କରାଯାଇଛି ଯେଉଁ ସମ୍ପାଦକ ଜଣକ ମହୋଦୟ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ସବୁଠୁ ଦୁଃଖ ପରିତାପର ବିଷୟ, ଗୋଟେ ପଟରେ ଭିଜିଲାନ୍ସରେ ଏ ସମ୍ପର୍କରେ ଆବେଦନ କରାଯାଇଛି, ଅନ୍ୟପଟରେ ବିଭାଗୀୟ ଅଧିକାରୀ ମଧ୍ୟ ଜଣାହୋଇଛି, କିନ୍ତୁ ଭିଜିଲାନ୍ସ ହୁଅନ୍ତୁ କିମ୍ବା ବିଭାଗୀୟ ଅଧିକାରୀ ହୁଅନ୍ତୁ, ଇଏ ଘଟଣାକୁ କେହି ଗୁରୁତ୍ୱାରୋପ କରୁନାହାନ୍ତି, କିମ୍ବା ଦୀର୍ଘ ଦିନ ଧରିକି ସେ ତାଙ୍କର ବିଭାଗ ତରଫରୁ ଯେଉଁ ଅଡିଟ୍ ରିପୋର୍ଟ ଦିଆଯାଇଛି 30 ଲକ୍ଷ ଟଙ୍କା ଦୁର୍ନୀତି କରିଛନ୍ତି ବୋଲି ସମ୍ପାଦକ ଜଣକ, ତା ଉପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଦିଆ ନାହିଁ। ଯଦି ଆପଣଙ୍କ ବିଭାଗ ପକ୍ଷରୁ ଯଦି କ୍ଲାରିଟି ଯଦି କ୍ଲିୟରାନ୍ସ କରିଛନ୍ତି 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦୁର୍ନୀତି ହୋଇଛି, ତେବେ କାହିଁକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ? ଅନ୍ୟପଟେ ଯାହା ଶୁଣିବାକୁ ମିଳୁଛି ଯେଉଁ ସମ୍ପାଦକ ମହୋଦୟ ଜଣକ ତାଙ୍କ ବ୍ୟକ୍ତିଗତ ସ୍ୱାସ୍ଥ୍ୟ କାରଣରୁ ସେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ହେଟା ତ ବ୍ୟକ୍ତିଗତ ସମସ୍ୟା, କାହିଁକିନା ଯଦି ଚାଷୀଙ୍କ ଟଙ୍କାକୁ ଆପଣ ହଡ଼ପ କରିଛନ୍ତି, ତେବେ ଚାଷୀଙ୍କ ଟଙ୍କା ଯେଉଁ ବିଭାଗ ପକ୍ଷରୁ ଯେଉଁ ସୂଚନା ସେମାନେ କହୁଥିଲେ କି କହୁଛନ୍ତି ଯେ କି ରିକଭରି ହେବ, ରିକଭରି କରିଦେଲେ ତ ଚାଷୀଙ୍କ ସମସ୍ୟା ସମାଧାନ ହେବନି, ତ ଦୁର୍ନୀତି ଯେଉଁ ବିଭାଗର ଯେଉଁ ସମ୍ପାଦକ ଜଣକ ଦୁର୍ନୀତି କରିଛନ୍ତି, ତାଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ହେବ ତାହା ଆଗାମୀ ଦିନରେ ଜଣାପଡ଼ିବ। ବାସୁଦେବପୁରରୁ ପ୍ରଶାନ୍ତ ଦାସ, ଅର୍ଗସ୍ ନ୍ୟୁଜ୍।